ଅଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦଲ ମୋର ସରେ ନିଦିନ ସେ କାଳିଆ ଠାକୁର କହିଲେ ମୁଁ ତ ତୋ ପାଖକୁ ଯିମି ତୁ ଏତେ ଦୂର କାହିଁ ପରିଶ୍ରମ କରୁଛୁ କାଳିଆଙ୍କର ଅନୁଭୂତି ତ କହିଲେ ଅସରନ୍ତି ଆଉ ସେଥିରେ କ'ଣ ବା ତାଙ୍କ ଅନୁଭୂତି କହିମି ଅନ୍ତର୍ଯ୍ୟାମି ସିଏ ଆଉ ତାଙ୍କୁ ନ ଦେଖିଲେ ତ ରହିପାରୁନୁ ଆଜ୍ଞା ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଇଟା ଆଜି 60 ଲୋକ ଧରିକି ଆସିଛି ଆଉ ମାଆମାନଙ୍କୁ ସବୁ କୀର୍ତ୍ତନ ପାର୍ଟିରେ ମିଶୁଛନ୍ତି ଆଉ ସିଏ ହେଉଛି ମୋର ଜଗନ୍ନାଥ ଆରାଧ୍ୟ ଦେବତା ମନ୍ଦିର ଅଛି ଆଉ ତା ଦେହରେ ଆମେ ପୂଜକ ଆଉ ହଁ ତାଙ୍କର ଅନୁଭୂତି ମୁଁ ମାଟିରେ ମିଶିଲେ ବି କହିପାରିବି ନାହିଁ ଜଗନ୍ନାଥଙ୍କର ଅନୁଭୂତି ବହୁତ କିଛି ଅଛି ବାପା ସେ ସାକ୍ଷାତ ଦାରୁବ୍ରହ୍ମ କିଛି ଘଟଣା ନାହିଁ ଯେଉଁଟା ଯେ ମାନେ ଅସମ୍ପୂର୍ଣ୍ଣ ହେଉଥିବ ଆପଣଙ୍କ ଇଏରେ ଜଗନ୍ନାଥ ତାକୁ ସମ୍ପୂର୍ଣ୍ଣ କରିବେ କେଉଁ 15 ଦିନ ତଳେ ଆସିଥିନି ସଂକ୍ରାନ୍ତିକୁ ଆଉ ସେ ତ ଅନ୍ତର୍ଯ୍ୟାମୀ ମାନେ ଜାଣିଛନ୍ତି ସେ ଯାହା ଆସନ୍ତି କିନ୍ତୁ ଏମିତି ଅନ୍ତର୍ଯ୍ୟାମୀ ସିଏ ମୋର ଗୋଟେ ପୁଅ ଥିଲା ବାପା ସେ ଅନୁଭୂତି ମୋର ଜୀବନରୁ ମୁଁ ପାସେଇବି ନାହିଁ ପୁଅଟେ ମାନେ ବହୁତ ଚଗଲା ହେଉଥିଲା ମୁଁ କହିନି ହେ କାଳିଆ ଠାକୁର ମୁଁ ତୁମ ପାଖକୁ ନେଇଯିମି ବସ୍ ଟିକେଟ୍ କରିଛୁ ବସ୍ରେ ଆସିକି ବସିବାକୁ ବସିଛୁ ଅଧଘଣ୍ଟେ ଅଛେ ବସ୍ ଷ୍ଟପ୍କେ ଆସିବା ଲାଗି ଆଜ୍ଞାଙ୍କ ଦେହଟା ଖରାପ ହେଲା କହିଲେ ମୁଇଁ ବାଥରୁମ୍ ଯିବି ଘର ପାଖରୁ ବସ୍ ଷ୍ଟାଣ୍ଡ ପଳେଇ ଆସିଲେ ତାପରେ ଅପେକ୍ଷା କରିଛୁ 10 ମିନିଟ୍ ତାପରେ ଯାଉଛନ୍ତି ଆଜ୍ଞାଙ୍କ ଦେହ ଅସୁସ୍ଥ ହେବାର ଲାଗିଛି ସେ କାଳିଆ ଠାକୁର କହିଲେ ମୁଁ ତ ତୋ ପାଖକୁ ଯିମି ତୁ ଏତେ ଦୂର କାହିଁ ପରିଶ୍ରମ କରୁଛୁ ଆଜ୍ଞା ଆଉ ଆସିପାରିଲୁନି ତା ବର୍ଷ ମୁଁ ଜଗନ୍ନାଥଙ୍କୁ ନେଇକରି ମନ୍ଦିର ବାଡ଼ିକରି ପୂଜା କରୁଛି ଆଉ ସେହିଦିନରୁ ଆମେ ରଥଯାତ୍ରାରେ ଆସିପାରୁନୁ ପ୍ରଭୁ ମୁଁ ସୁନାମେଷ ଦେଖି ପଳେଇ ଆସୁ ସେଠି ତାଙ୍କର ରଥ ଗଡ଼େ ଆଉ କ'ଣ ତାଙ୍କ ମୁହଁ ନ ଦେଖିଲେ ତ ରହିପାରିବିନି ଆଜ୍ଞା ସବୁକିଛି ଭଜନ କୀର୍ତ୍ତନ ସକାଳୁ ପ୍ରାତଃ ଭ୍ରମଣ ହେଉଛି 60 ଲୋକ ବୁଲୁଛନ୍ତି ନଗର କରି ତା ଭିତରେ ବି ବାହାରିଛୁ ଆଜ୍ଞା ଘଣ୍ଟେ ନ ରହିଲେ ଆମେ ଚଳିପାରୁନୁ ଆମେ 15 ଦିନ ଧରିକିରି ବି ବୁଲି ପଳେଇ ଆସୁଛୁ ସମସ୍ତଙ୍କୁ ପୁଅ ସେ ପୁଅ ଅଛି ସେ ଦେଇଛନ୍ତି ତାକୁ ଦେଇଛନ୍ତି ସେ ଆଉ ଜଗନ୍ନାଥଙ୍କର ମୁଁ କରିପାରିଲିନି ସେ ହେଉଛନ୍ତି ତ କ'ଣ ତାଙ୍କୁ ମାଗିବି ଆଉ ସେ ତ ସବୁକିଛି ଧନ ସମ୍ପତ୍ତି ମୋର ହୋଇବ କିସ ଲୋଡ଼ ନାହିଁ ମୋର ସରଗ ବାସ ଏହି ପରାଣ ବିକି ଦେଇଛି ତୋତେ ମୋହରି ହାନି ଲାଭ ସବୁ ତୋ ହାତେ ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦଲ ମୋର ସରେ ନିଦିନ ଏହି ପରାଣ ବିକି ଦେଇଛି ତୋତେ ମୋହରି ହାନି ଲାଭ ସବୁ ତୋ ହାତେ ଆଜ୍ଞା ସେ ହେଉଛନ୍ତି ଭାବର ଠାକୁର ସେ ଯିଏ ତାଙ୍କୁ ଜାଣିପାଇଲା ଭାବରେ ଡାକି ପାଇଲା ସେଇଥିରେ ବାପା ସବୁକିଛି ଖାଲି ଟିକେ ଗେଟ୍ଟା ଟିକେ ଅସୁବିଧା କରୁଛି ବାପା ମାଆ ମାନେ ସବୁ ପଳେଇ ଆସୁଛନ୍ତି ସେତିକି ଯେବେ କମିଟି ଟିକେ ଜାଣନ୍ତେ ଗେଟ୍ ଟିକେ ମେଲା କରନ୍ତି ସମସ୍ତେ ଜାଣୁଛୁ ଆଳତୀ ହେବା ସନ୍ଧ୍ୟା ଆଳତୀ ହେବା ମୋତେ ଗୋଟେ ଆଜ୍ଞା ପ୍ରଶ୍ନ କଲେ ତୁମେ ରାତି 4 ବଜେରେ ଭଗବାନ ଶୋଇଥିଲେ କାହିଁ ଆଇଲ ଭଗବାନଙ୍କର ଆଳତୀ ହେବା ଲାଗି ସିନା ଆମେ ଆଇନୁ ସେଇ ନୀତିଟା ନଥିଲେ ଆମେ କାହିଁକି ଆସିଥାନ୍ତୁ ହେ କାଳିଆ ଠାକୁର ନିଶ୍ଚିନ୍ତ ଭାବରେ ଇଏ ଥିଲେ ବଲାଙ୍ଗୀରର ସବୁ ଭକ୍ତ ଆପଣ ଦେଖୁଥିଲେ ଶ୍ରଦ୍ଧାର ସେ ସଙ୍ଗୀତ ମଧ୍ୟ ଗାଉଥିଲେ ଶ୍ରଦ୍ଧାର ଭଜନ ଗାଉଥିଲେ ତା ସହିତ ଯେଉଁ ଅନୁଭୂତି ରହିଥିଲା ଯେଉଁ ପ୍ରତିକ୍ରିୟା ରହିଥିଲା ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ